ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ମହିମା ଅଧିକାରୀ ପାଖକୁ ଦାମିନୀ ଯାଉଛନ୍ତି ଏବଂ କହୁଛନ୍ତି, "ଆରେ ମହିମା, ମୋତେ କାହିଁ ଲାଗୁନି ଏଇଟା ଦାସ ଇଣ୍ଡଷ୍ଟ୍ରିର ପାର୍ଟି ପରିକା। ଆଉ ଏଠି କେମିତି କେମିତି ସବୁକିଛି ତ ଅଛି, ତା ଛଡ଼ା ଏଠି ସବୁକିଛି ଫିକା ଫିକା ଲାଗୁଛି। ଆଉ ପାର୍ଟିରେ ସେମିତି କିଛି ଧମାକାଦାର ନହେଲେ କ'ଣ ପାର୍ଟିଟା ଭଲସେ ଲାଗିବ?" ତ ସେତେବେଳେ ଏପଟେ ମହିମା କହୁଛନ୍ତି, "ହଁ ଦାମିନୀ ମ୍ୟାଡ଼ାମ୍, ଆଉ ମୁଁ ବି ତ ସେଇଆ ହିଁ ଚାହୁଁଥିଲି। ଆଉ ମୋ ସହିତ ଯଦି ଆରବ ସାଥ ଦିଅନ୍ତେ, ତାହେଲେ ଆମେ ଦୁହେଁ ମିଶିକି ଡ୍ୟାନ୍ସ କରିଥାନ୍ତୁ।" ଏମିତି କହିକି ଏପଟେ ମହିମା କହୁଛନ୍ତି ଦାମିନୀକୁ। ତ ସେତେବେଳେ ଏପଟେ ଏସବୁ ପବିତ୍ର ଏବଂ ତାଙ୍କ ପରିବାର ସମସ୍ତେ ଦେଖୁଛନ୍ତି। ତ ସେତେବେଳେ ରମା କହୁଛନ୍ତି, "ମୁଁ ତ ଏଠିକି ଆସିବା ପାଇଁ ବିଲକୁଲ ବି ଚାହୁଁନଥିଲି। ଆଉ ମୁଁ ଜାଣିଥିଲି ଦାମିନୀ ଦାସ ଆମକୁ ଏଠି ଏମିତି ବେଜିତ କରିବା ପାଇଁ ହିଁ ଡାକିଛି ବୋଲି। ଆଉ ଏବେ ଠିକ୍ ସେୟା ହିଁ ହେଲା। ଆଉ ସେ ଆମକୁ ବେଜିତ ହିଁ କରିଦେଲା ଆଉ ତାର ଏଠି ପାର୍ଟିକୁ ଡାକିବାର ଉଦ୍ଦେଶ୍ୟ ବି ସଫଳ ହେଇଗଲା। ଆଉ ତା ଛଡ଼ା ଆମେ ଏଠି ଅଧିକ ବେଜିତ ହେବା ପୂର୍ବରୁ ଆମେ ସମସ୍ତେ ଚାଲ ଏଠି ଚାଲିଯିବା।" ଏମିତି କହିକି ଗୋଟେ ରମା କହୁଛନ୍ତି। ତ ସେତେବେଳେ ଏପଟେ ସମର କହୁଛନ୍ତି, "ହଁ ଭାଉଜ, ଆମେ ଏକଦମ ସେୟା ହିଁ କରିବା ଠିକ୍। ଆଉ ଆମେ ଏଠୁ ଚାଲିଯିବାଟା ହିଁ ବେଟର୍ ହେବ।" ଏମିତି କହିକି ଏପଟେ କହୁଛନ୍ତି ରମାକୁ ସମର। ତ ସେତେବେଳେ ସମସ୍ତେ ମିଶିକି ପାର୍ଟି ଛାଡ଼ିକି ଚାଲି ଆସିଥିବେ। ତ ସେତେବେଳେ ରମିକୁ ସମର କହିବେ, "ରମି, ଆମେ ଏଠୁ ଚାଲି ଯାଉଛୁ।" ତ ସେତେବେଳେ ଏପଟେ ଧନଶ୍ରୀ କହୁଛନ୍ତି, "ଆରେ, ତମେମାନେ ତ ଏବେ ସାଙ୍ଗେ ସାଙ୍ଗେ ଆସିଲ, ଆଉ ଏତେ ଜଲ୍ଦି ତମେ ପାର୍ଟି ଛାଡ଼ିକି କାହିଁକି ଯିବାକୁ ଚାହୁଁଛ?" ତ ସେତେବେଳେ ଏପଟେ ରମା ଧନଶ୍ରୀକି କହୁଛନ୍ତି, "ହଁ, ଆମେ ଏଠି ଯେତେ ସମୟ ରହିଲୁ, ଏଠି ଆମର ବହୁତ ହି ଭଲସେ ଚର୍ଚ୍ଚା ହେଇଛି। ଆଉ ତୋ ମା ତ ଆମକୁ ବେଜିତ କରିବାରେ କେଉଁଠି ଟିକିଏ ହେଲେ ବି ଛାଡ଼ିନି। ଆଉ ଆମେ ଆଉ ଏଠି କାହିଁକି ରହିବୁ? ଆଉ ରମି, ତୁ ବେଶୀ ପାର୍ଟି କରିବା ପାଇଁ ଚେଷ୍ଟା କରନା। ଆଉ ତୁ ଏବେ ତୋ ସ୍ତ୍ରୀର କାନି ଏବଂ ତୋ ଶାଶୁ ମାର କାନି ଧରିକି ତୁ ଏଠି ଘିରି ଘିରି ହେଇକି ବୁଲୁଥା। ଆମେ ଏବେ ଚାଲିଲୁ।" ତ ସେତେବେଳେ ରମାର ଏସବୁ କଥା ଶୁଣିଲା ପରେ ଏପଟେ ରଞ୍ଜନକୁ ନେଇ ଆସୁଛନ୍ତି ଲାଲି ଛତୁଆ ସମସ୍ତଙ୍କ ସାମ୍ନାକୁ। ତ କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ପବିତ୍ରା ପାଖକୁ ଯେତେବେଳେ ରଙ୍ଗୋଲି ସାମ୍ନାସାମ୍ନି ହେଇଯିବେ, ସେତେବେଳେ ଏପଟେ ପବିତ୍ରା ଏବଂ ରମା ପାଖରେ କିଛି ବୁଝିବା ପାଇଁ ଚେଷ୍ଟା କରିବେ ରଙ୍ଗୋଲି, ନା କ'ଣ ହେବ? ରଙ୍ଗୋଲି ଯଦି ସତରେ ଇତି ହେଇକି ସବୁ କିଛି ଠିକ୍ କରିଦିଅନ୍ତି ଆରବ ଏବଂ ତାଙ୍କ ଦୁଇ ପରିବାରଙ୍କ ସମ୍ପର୍କ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି?